ପୁରା ନାଁ ହେଉଛି ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ, କିନ୍ତୁ ମୋତେ ସମସ୍ତେ ଗେଲାରେ ଡାକନ୍ତି ଟିକି। ସେତେବେଳେ ଗୋଟେ ଆସିଥିଲା କୁକିଜ୍ ଚକୋଲେଟ୍, ଯେଉଁଟାକି ମାମାଙ୍କୁ ବହୁତ ପସନ୍ଦ ଥିଲା, ତ ସେ ଭାବିଲେ କି ଏ ନାଁଟା ମୋତେ ସୁଟ୍ କରିବ, ସେଥିପାଇଁ ଦେଇଦେଇଥିଲେ। ମିନି ସୁପରଷ୍ଟାରରେ ମୁଁ ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ଯାଇନଥିଲି, ମୁଁ ଜିତି ବି ନଥିଲି। ସେଥିରେ ଜଜ୍ ଥିଲେ ଅଭିଜିତ ଦା, ଝାଞ୍ଜିରୀ ମଙ୍ଗଳା ମନ୍ଦିର ପାଖରେ ଯେଉଁଠି ଖଟି ହେଉଥିଲା ସେମାନେ ଚା ପିଉଥିଲେ। ମୁଁ ଡାଇରେକ୍ଟ ଯାଇ ପଚାରିଲି, ଅଙ୍କଲ ଅଙ୍କଲ ମୋତେ କାହିଁ ସିଲେକ୍ଟ କଲେନି, ମୁଁ ଏତେ ଖରାପ ନାଚୁଥିଲି। ତା'ପରେ ସେଠି ସମସ୍ତେ ହସିଥିଲେ, ଆଉ କ'ଣ ପାଇଁକି ତାଙ୍କୁ ଏମିତି ଲାଗିଥିଲା କି ହଁ ମୋତେ ସେ ଗୋଟେ ସ୍କୋପ୍ ଦେବା ଦରକାର। ତ ଫାର୍ଷ୍ଟ କଲ୍ ନିର୍ମଳ ଅଙ୍କଲଙ୍କର ହିଁ ଆସିଥିଲା, ନିର୍ମଳ ଦା। ରିଆଲିଟି ଶୋରେ ଯେତେବେଳେ ଫାର୍ଷ୍ଟ ମୁଁ ଅଡିସନ୍ ଦେଉଥାଏ, ବାହାରେ ସମସ୍ତେ ବହୁତ ଜିନିଷ କୁହନ୍ତି, ତ ସେଠି କହୁଥାନ୍ତି କି କ୍ୟାମେରାକୁ ଦେଖିକି ସମସ୍ତେ କହିବ, ତ ଜଜ୍ ବି ମୋର ଏପଟୁ କ୍ୱେଶ୍ଚିନ୍ କରୁଥାନ୍ତି, ମୁଁ କିନ୍ତୁ କ୍ୟାମେରାକୁ ଦେଖିକି ଆନ୍ସର୍ ଦେଉଥାଏ। ତ ବହୁତ ଅକୱାର୍ଡ଼ ସିଚୁଏସନ୍ ଥିଲା, କିନ୍ତୁ ମୋତେ ମେଘନା ମିଶ୍ର ସେଠି କହିଥିଲେ କି ତୁମେ ଆଗରୁ କେବେ କ୍ୟାମେରା ଫେସ୍ କରିଛ, ମୁଁ କହିଲି ନାଇଁ, ବଟ୍ ତାଙ୍କୁ ମୋ ଭିତରେ ମେ ବି କିଛି ଦେଖାଯାଇଥିଲା, ତ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଗଲି ଆଉ ୱିନ୍ ବି କଲି। କ୍ଲାସ୍ରୁ ହିଁ ଇଣ୍ଡଷ୍ଟ୍ରିରେ ମୋର ଏଣ୍ଟ୍ରି ହେଇଥିଲା ଭଜନ ଆଲବମ୍ରେ, ତା'ପରେ ଚାଲିଛି ଆଙ୍କରିଂ ଲାଇନ୍ରେ ଥିଲି 2 ଇୟର୍ସ, ଦେନ୍ ଆକ୍ଟିଂ। ରିଆଲିଟି ଶୋରେ ମୁଁ ୱିନ୍ କରିବା ପରେ ସିନେମା କଲି, ଶ୍ରୀକାନ୍ତ ଗୌତମଙ୍କର ମିଠା ମିଠା, ତା'ପରେ ସିରିଏଲ୍, ତା'ପରେ ସିରିଜ୍, ମୁଭିଜ୍, ଏମିତି ଚାଲିଛି। ଫାର୍ଷ୍ଟ ସିରିଏଲ୍ ମୁଁ କହିବି ଫୁଲ୍ ଗଡ଼ବଡ଼ରୁ, ଯେଉଁଥିରେ କି ମୋର ବେଶୀ ପାର୍ଟ ମାନେ ଥିଲା, ବଟ୍ କମେଡ଼ି ସିରିଏଲ୍ଟା ସେଇଟା ଗୋଟେ କମେଡ଼ି ଜୋନ୍ର ଥିଲା। ଆଇ ଥିଙ୍କ୍ ସେଇଟା ହିଁ ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଆଣ୍ଡ ମୋ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଅଲ୍ସୋ। ଆମ ଘର ଲକ୍ଷ୍ମୀ ମୋତେ ବହୁତ ଫେମ୍ ଦେଇଥିଲା, ଏବେ ବି ମୁଁ ଯେଉଁଠିକି ଯାଏ ସେଇଠି ମୋର ନାଁ ଥିଲା ନନ୍ଦିନୀ, ଏବେ ବି ଲୋକମାନେ ଗଲେ ନନ୍ଦିନୀ ନନ୍ଦିନୀ ବୋଲି କୁହନ୍ତି। ବହୁତ ଥର ଦେଖେ କାଦମ୍ବିନୀ, ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କର ସବୁ କଭର ପେଜ୍ ଥାଏ, ଭିତରେ ବହୁତ ବହୁତ ବଡ଼ା ବଡ଼ା ଜିନିଷ ଥାଏ, ବଟ୍ ମୁଁ କେବେ ବି ଭାବିନଥିଲି କି ମୁଁ ବି ତା'ର ଗୋଟେ ପାର୍ଟ ହେଇପାରିବି, ସେଥିପାଇଁ ଆଇ ଆମ୍ ଭେରି ହ୍ୟାପି। ମୋତେ ଟିକିଏ ଗପ ପଢ଼ିବାକୁ ଭଲ ଲାଗେ, ସେଥିପାଇଁ କି ମ୍ୟାଗାଜିନ୍ରେ ମୁଁ ଆଗ ଖୋଜିବି କି କେଉଁଠି ଆଗ ଅଛି, କିଏ କ'ଣ ଲେଖିଛନ୍ତି ଷ୍ଟୋରି। ତ ମୋତେ କାଦମ୍ବିନୀର ଯେଉଁ କଭର ପେଜ୍ଟା ଥାଏ ମୋତେ ସବୁଠୁ ସୁନ୍ଦର ଲାଗେ, ଆଣ୍ଡ ମୋର ଗୋଟେ ଇଚ୍ଛା ଥିଲା ମନେ ମନେ କି କେବେ ଗୋଟେ ଏମିତି ୟୁନିକ୍ ଡିଜାଇନ୍ର ହେବ ଯେଉଁଟାକି ମୁଁ ସେଇଟାକୁ ପ୍ଲେ କରୁଥିବି। ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା, ଆଜିର ଯେଉଁ ସୁଟ୍ ଥିଲା, ହର୍ସ ରାଇଡିଂ ମୋ ଲାଇଫ୍ରେ କେବେ କରିନଥିଲି, ଇଭେନ୍ କେବେ ପୁରା ପାଖରୁ ଛୁଇଁ ବି ନଥିଲି, ବଟ୍ ଏଇଠି ଏତେ ବଢ଼ିଆ ଏନ୍ଭାଇରୋନମେଣ୍ଟ ଥିଲା ସମସ୍ତଙ୍କ ସହିତ ମଜା ମସ୍ତିରେ, ସେଇଟା ବି ଟିକେ ଟିକେ ହେଇଗଲା, ଆଣ୍ଡ ମୁଁ ଆଜି ଆକ୍ଚୁଆଲି ଇନସ୍ପାୟାର ହେଲି କି ମୋତେ ସେଇଟା ଶିଖିବା ଦରକାର। ମୁଁ ଫାର୍ଷ୍ଟ ଟାଇମ୍ ହର୍ସକୁ ଏମିତି ଟଚ୍ କଲି ଆଣ୍ଡ ତା ଉପରେ ବସିଲି, ଆଣ୍ଡ ମୋର ଗୋଟେ ୱିଶ୍ ଥିଲା ଯେଉଁଟାକି ଆମର କ୍ରିଉ ମେମ୍ବର୍ସ ମାନେ ତାକୁ ଫୁଲଫିଲ୍ କଲେ, ମୋତେ ସେଥିରେ ବସିକି ଏମିତି ଆସିବାର ଥିଲା। ସୋ ଥ୍ୟାଙ୍କସ୍ ଟୁ ଅଲ୍ ଅଫ୍ ୟୁ, କାହିଁକିନା ତାଙ୍କ ପାଇଁ ହିଁ ଏତେ ଗୋଟେ ବଢ଼ିଆ ଇମେଜ୍ ବାହାରିପାରିଲା। ମୋ ସହିତ ପ୍ୟାର୍ ଅଫ୍ ଥିଲେ ଶ୍ରଦ୍ଧା, ଆପଣମାନଙ୍କର ସବୁଠୁ ପ୍ରିୟ ଆଣ୍ଡ ମୋର ବି ପ୍ରିୟ। କୁକିଜ୍ ମୋତେ ବହୁତ ଭଲ ଲାଗନ୍ତି, ମୋ ଫେଭରେଟ୍ କାଇଣ୍ଡ ଅଫ୍, ମାନେ ମୋତେ ଲାଗେ କେଉଁଟା ଆର୍ଟିଷ୍ଟକୁ ମୁଁ ଦେଖିବା ଦରକାର କି ଫଲୋ କରିବା ଦରକାର, ଦେନ୍ ସି ଇଜ୍ ଦାଟ୍ ପର୍ସନ୍। ସୁଟିଂର ମାହୋଲ ଆଜି ବହୁତ ଭଲ ଥିଲା, ମତଲବ ଅନଏକ୍ସପେକ୍ଟେଡ୍, ଆଣ୍ଡ ସେଇଟା ଦେଖିବା ପାଇଁ ବି ବହୁତ ଇଚ୍ଛା ଅଛି, ଆଇ ଆମ୍ ସୋ ଏକ୍ସାଇଟେଡ୍। କାଦମ୍ବିନୀ ଆମର, ଆପଣଙ୍କର, ଆମ ସମସ୍ତଙ୍କର।